Puti bago kayo na lupa. ଅଧିକାର ସାବ୍ୟସ୍ତ କରିଥାଏ ସେତେବେଳେ ମୋର କାହା କଥା ମନେ ପଡୁଥିଲା ପଡୁ ମୋ ଦାଦା ଖୁଡିଙ୍କ କଥା ମୋର ଭାରି ମନେ ପଡିଲା କେତେ ଶ୍ରଦ୍ଧାରେ ମୋ ନାଁ ଦେଇଥିଲେ ସେ ତୁଳସୀ ଆଜି ଏ ତୁଳସୀ ଅସତୀ ହେଇଗଲା ଲୋପା ଆଜି ଏ ତୁଳସୀ ଅସତୀ ହେଇଗଲା ତୁଳସୀ ଘରକୁ ଯାଇଥିଲୁ ପୁରୀ ଖାଇକି ଏଠିକି ଫେରି ଆସିଲି ନାଇଁ ତୁଳସୀ ଏ କଥା କହିନି ମୁଁ ଯାଉଥିଲି ଦିଟା ମଦ ମୋ ପଛରେ ଫଲୋ କଲେ ମତେ ଭାରି ଭଲ ଲାଗିଲା ଯୋଉଥିପାଇଁ ମୁଁ ତମ ପାଖକୁ ଫେରି ଆସିଲି ତୁଳସୀକି ଦେଖିବା ପାଇଁ ସୁଯୋଗ ମିଳିଗଲା ସେଇଟା ଜୀବନରେ ତୁ ଯାହା ମାଗିଛୁ ମୁଁ ସବୁ ତତେ ଦେଇଛି ଆଜି ଗୋଟେ ଜିନିଷ ମତେ ଦବୁ ନା ମତେ ମୁଁ ନିଶ୍ଚୟ ତୁ ଘରକୁ ଗଲେ ନା ଏ ତୁଳସୀଟା ଅସତୀ ହେଇଯାଇଛି ବୋଲି ଦାଦା ଖୁଡିକୁ ଜମା କହିବୁନି କାହିଁକି ନା ଖୁଡିଟା ମୋର ଖାଇବା ଛାଡ଼ିଦବ ମୋ ଦାଦା ତୁଳସୀ ସେଇ ବିଛଣାରେ ପଡିଯିବେ ମୋଠାରୁ ମୁଁ ଯାହାକୁ ଅଧିକ ଭଲ ପାଏ ସିଏ ହଉଛି ମୋ ଖୁଡି।